ରାଜ୍ୟରେ କାଳିଆ ଛାତ୍ରବୃତ୍ତିରେ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନା ହିତାଧିକାରୀ ଥିବା ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ମିଳିଥାଏ। ତେବେ ଏହି ଯୋଜନାରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଘରୋଇ କଲେଜରେ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି, ପିଜି PhD ପାଠ୍ୟକ୍ରମ ବି ସାମିଲ। ରାଜ୍ୟର କ୍ଷମତାସୀନ BJD ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରକୁ ଆକୃଷ୍ଟ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2019 ସାଧାରଣ ନିର୍ବାଚନରେ BJD ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା କାଳିଆ ଯୋଜନାକୁ ଏବେ ବ୍ୟାପକ କରିଛନ୍ତି। କାଳିଆ ଯୋଜନାର ହିତାଧିକାରୀ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତିର କଳେବରକୁ ବୃଦ୍ଧି କରିଛନ୍ତି। ଏଣିକି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନେ ବି ଏହି ଛାତ୍ରବୃତ୍ତି ପାଇପାରିବେ। ଏଣିକି 2 ବର୍ଷିଆ PG ଓ 4 ବର୍ଷିଆ PhD ପାଠ୍ୟକ୍ରମ ସମେତ NIT, IIT, IIM, MS, AIRI ଆଦିରେ ପଢ଼ୁଥିବା ପିଲାମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ରାଜ୍ୟରେ ଏବେ ପ୍ରାୟ 60 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାର ହିତାଧିକାରୀ ଭାବେ ସରକାରଙ୍କଠୁ ଆର୍ଥିକ ସହାୟତା ପାଉଛନ୍ତି। ତେବେ ମିଳୁଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଚାଷୀ ପରିବାର ଅର୍ଥାତ୍ କାଳିଆ ହିତାଧିକାରୀର ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସ୍କଲାରସିପ୍ ଦେବା ପାଇଁ ଏହି ଯୋଜନାକୁ ବ୍ୟାପକ କରିଛନ୍ତି। ଏଣିକି କାଳିଆ ଛାତ୍ରବୃତ୍ତି ଉଭୟ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ, କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା କାଳିଆ ହିତାଧିକାରୀ ପରିବାର ପିଲାଙ୍କୁ ମିଳିପାରିବ। ଏହାଛଡ଼ା କାଳିଆ ଛାତ୍ରବୃତ୍ତି ପାଇଁ ଏଣିକି ପ୍ରତିବର୍ଷ 2 ଥର ପୋର୍ଟାଲ ଖୋଲା ରହିବ। ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ଓ ଦ୍ୱିତୀୟ ଥର ନଭେମ୍ବରରୁ ଡିସେମ୍ବରରେ ପୋର୍ଟାଲ ଖୋଲା ରହିବ। ଏହି ଅବଧିରେ ଛାତ୍ରଛାତ୍ରୀ ଚାହୁଁଥିବା ପିଲାମାନେ ନିଜର ଆବେଦନ ଓ ନବୀକରଣ କାର୍ଯ୍ୟ କରାଇପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଏଣିକି କାଳିଆ ଛାତ୍ରବୃତ୍ତିରେ ଘରୋଇ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ।